ବ୍ୟବସ୍ଥା ତ ଏଇ ଚାଲିଛି ବା ଚାଲିଛି, ଆପଣ ବି ଦେଖୁଛନ୍ତି ଆଉ ସବୁ ବନ୍ଦୋବସ୍ତ ଚାଲିଛି। ଆସିବା ମାନେ ତ ବନ୍ଦୋବସ୍ତ ତ ହବ ନା ନିହାତି। ହଁ ଆଉ ଏଇ ଚାଲିଛି ବନ୍ଦୋବସ୍ତ। ଆଉ ଆୟୋଜନ ଏଠି କିଛି ନାହିଁ, ତାଙ୍କର ତ ସିଆଡ଼ୁ ସବୁ ମେନୁ ଫେନୁ ପର୍ସନାଲ ଆସିବ, ଅଲରେଡ଼ି ତାଙ୍କର ମେନୁ ଚାର୍ଟ ସିଆଡ଼ୁ ହିଁ ଆସିବ। ତାଙ୍କର ପର୍ସନାଲ କୁକ୍ ଆସିବେ, ବଟଲର ଆସିବେ, ସବୁ ଆସିବେ। ଆମର ଏଠି ସେମିତି କିଛି ମତଲବ ଆଗରୁ ଆମେ କିଛି ସେମିତି ପ୍ରପୋଜାଲ କରିନୁ। ତାଙ୍କର ସିଆଡ଼ୁ ଏବେ ତ ଆମ ସହିତ ରହୁନାହାନ୍ତି ନା, ହଁ ତ ସେଠି ରହୁଛନ୍ତି ଆଉ ସେମାନେ ସବୁ ଜାଣୁଛନ୍ତି କ'ଣ କ'ଣ ତାଙ୍କ ସେମାନେ ଏବେ ଖାଇବା ପିଇବା ଚେଞ୍ଜ କରିଛନ୍ତି କ'ଣ କରିଛନ୍ତି। ଆଉ ସେଥିପାଇଁ ମେନୁ ତ ସିଆଡ଼ୁ ଆସିବ, ଆମେ ସେମିତି ଆଗତୁରା କିଛି ପ୍ରିପେୟାର କରିକି। ହଁ ବନ୍ଧୁ ବାନ୍ଧବ ତ ଆସିବେ, ତାଙ୍କ ପାଇଁ ତ ଏଠି ତ ଆମର ସେମିତି କିଛି ନୁହଁ। ଆମର ତ ମତଲବ ନନଭେଜ କିଛି ନୁହେଁ, ଭେଜ। ହଁ ଖୁସି ତ ଅଛି, ଖୁସି ତ ବହୁତ ଖୁସି। ହଁ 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 ପର୍ବ, ହଁ ହଁ ସେଟା ତ ନିହାତି। ଆଉ କଣ ସେଇଆ ସେତିକି କହିଲେ ଆଉ କଣ ପଚାରିବେ ହେଲା। ଆଉ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।